ଜଳୁଛି ଜଙ୍ଗଲ। ଗଜପତି ଜିଲ୍ଲା ମୋହନା ରା ଉଦୟଗିରି ରାମଗିରି ବନାଞ୍ଚଳ ଭଳି ସମଗ୍ର ଅଞ୍ଚଳରେ ଥିବା ଛୋଟରୁ ବଡ଼ ଜଙ୍ଗଲରେ ହୁ ହୁ ହୋଇ ନିଆଁ ଜଳୁଥିବା ବେଳେ ଗଜପତି ଜିଲ୍ଲା ମୋହନା ରା ଉଦୟଗିରି ଓ ରାମଗିରି ବନଖଣ୍ଡ ଭଳି ସମସ୍ତ ଛୋଟ ଛୋଟ ପାହାଡ଼ ପର୍ବତରେ ନିଆଁ ଦିନକୁ ଦିନ ବ୍ୟାପୁଥିବା ଦେଖାଯାଉଛି। ଏହି ଅଞ୍ଚଳରେ ଜଙ୍ଗଲରେ ପ୍ରତିଦିନ ସନ୍ଧ୍ୟାରେ ନିଆଁ ଲାଗିବାର ଦେଖିବାକୁ ମିଳୁଛି। ଖରାଦିନେ ଜଙ୍ଗଲ ନିଆଁ ଲାଗିବା ଆଶଙ୍କା କରି ସରକାର ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ଟଙ୍କାରେ ଜଙ୍ଗଲ ଶୁଖିଲା ପତ୍ରକୁ ବୋହିନେଇ ସୁରକ୍ଷିତ ସ୍ଥାନରେ ପୋଡ଼ି ଦିଆଯାଏ। ଏହିସବୁ କାମ କରିବା ପାଇଁ ସ୍ୱତନ୍ତ୍ର ଜୋତା ଗ୍ଲୋଭ୍ସ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଜଙ୍ଗଲ ବିଭାଗ ସବୁ ଜାଣି ସୁଦ୍ଧା ନିଘୋଡ଼ ନିଦରେ ଶୋଇଯାଇଛି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଆର୍ ଉଦୟଗିରି ବ୍ଲକର ରାମଗିରି ବନାଞ୍ଚଳ ଅଧୀନସ୍ଥ ଛେଳିଗାଡ଼ ବନ ବିଭାଗ କାର୍ଯ୍ୟାଳୟ ପଛପଟେ ଜଙ୍ଗଲରେ ନିଆଁ ଲାଗି ଜଳୁଥିବା ବେଳେ ଲିଭାଇବା ପାଇଁ କୌଣସି ଉଦ୍ୟମ ମଧ୍ୟ କରାଯାଉନାହିଁ। ବିଶେଷ ସୂତ୍ରରୁ ଖବର ପାଇ ରାମଗିରି ବନାଞ୍ଚଳ କର୍ମକର୍ତ୍ତା ସଦଳବଳେ ରାଣ୍ଡିପା ଗ୍ରାମ ନିକଟସ୍ଥ ଲକ୍ଷ୍ମୀପୁର ଛକରେ ନିଆଁ ଲାଗିବାର ନିରୀକ୍ଷଣ କରିବା ସହ କିଛି ଉଦ୍ୟମ ମଧ୍ୟ କରୁନାହିଁ। ଏହାକୁ ନେଇ ସାଧାରଣ ଏବେ ଚର୍ଚ୍ଚାର ବିଷୟ ଜୋର ଧରିଛି। ତେବେ ଏହାର ଉପଯୁକ୍ତ ତଦନ୍ତ ହେବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ସେହିପରି ରାମଗିରି ବନାଞ୍ଚଳ ସହ ମୋହନା ଓ ରା ଉଦୟଗିରି ବନ ଅଞ୍ଚଳରେ ହଜାର ହଜାର ହେକ୍ଟର ଜଙ୍ଗଲରେ ନିଆଁ ଲାଗୁଥିବା ଦେଖିବାକୁ ମିଳିଛି। ଏନେଇ ବନ ବିଭାଗ ଅଧିକାରୀଙ୍କୁ ପଚାରିଲେ ତାଙ୍କର ଉତ୍ତର, ନିଆଁ ଲାଗିଯିବା ସଙ୍ଗେ ସଙ୍ଗେ ନିଆଁ ଲାଗିଥିବା ଜଙ୍ଗଲ ଯାଇ ଆମ କର୍ମଚାରୀମାନେ ନିଆଁକୁ ଆୟତ କରୁଛନ୍ତି। ଗଜପତି ମୋହନାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।